ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଆତଙ୍କବାଦୀ ଖେଳିଲେ ରକ୍ତର ହୋଲି। ଆଖିବୁଜା ଗୁଳିମାଡ଼ରେ ଶହେରୁ ଅଧିକ ମୃତ୍ୟୁ। ତେବେ ଆସନ୍ତୁ ଜାଣିବା କେଉଁଠାରେ ଘଟିଛି ଏହି ଘଟଣାଟି ଏବଂ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଫ୍ରିକାର ଇଥିଓପିଆରେ ବନ୍ଧୁକଧାରୀ ଆତଙ୍କବାଦୀମାନେ ତାଣ୍ଡବ ରଚିଛନ୍ତି। ଏକ ଗାଁରେ ପଶି ଆତଙ୍କବାଦୀଙ୍କ ଆଖିବୁଜା ଗୁଳିଚାଳନା କରିବା ଫଳରେ ଶହେରୁ ଅଧିକ ଲୋକ ପ୍ରାଣ ହରାଇବା ସହ ଅନେକ ଲୋକ ଗୁରୁତର ହୋଇଛନ୍ତି। ତେବେ ସୂଚନା ଅନୁସାରେ ଆଫ୍ରିକାର ବୁଲେନ୍ କାଉଣ୍ଡିର ବେକୋଜି ଗ୍ରାମରେ ବନ୍ଧୁକଧାରୀ ଆତଙ୍କବାଦୀମାନେ ହଠାତ୍ ପଶି ଆସିଥିଲେ। ସେମାନେ ଆଖିବୁଜା ଗୁଳିଚାଳନା କରିଥିଲେ। ଏନେଇ ସେଠାକାର ମାନବ ଅଧିକାର ଆୟୋଗ ପକ୍ଷରୁ ସୂଚନା ଦିଆଯାଇଛି। ଏଭଳି ଘଟଣା ଘଟିବା ପରେ ବେକୋଜି ଗ୍ରାମ ସହ ଆଖପାଖ ଗ୍ରାମରୁ ହଜାର ହଜାର ଲୋକ ଭୟରେ ଗାଁ ଛାଡ଼ି ସହର ମୁହାଁ ହେଉଛନ୍ତି। 2018ରେ ଆବିଓ ଅହମ୍ମଦ କ୍ଷମତାକୁ ଫେରିବା ପରେ ଦେଶରେ ଏଭଳି ହିଂସା ବଢ଼ିବାରେ ଲାଗିଛି। ଅବିଓ ଅହମ୍ମଦ ପ୍ରଧାନମନ୍ତ୍ରୀ ହେବା ପରେ ଲୋକତାନ୍ତ୍ରିକ ବ୍ୟବସ୍ଥାର ସୁଧାର ଆସିଛି, ଫଳରେ ବିରୋଧୀ ଦଳମାନଙ୍କର କ୍ଷମତା ହ୍ରାସ ପାଇଛି। ଏହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ବିରୋଧୀମାନେ। ଏହାର ପ୍ରତିଶୋଧ ନେବାକୁ ଯାଇ ସେମାନେ ଆତଙ୍କବାଦୀଙ୍କ ସହ ମିଶି ଏଭଳି ହିଂସା କରୁଥିବା ଅଭିଯୋଗ ହୋଇଛି। ଏଭଳି ହିଂସାକାଣ୍ଡରେ ପ୍ରଭାବିତ ହୋଇ ଏହା ମଧ୍ୟରେ 950,000 ଲୋକ ଭିଟାମାଟି ଛାଡ଼ି ପଳାଇଲେଣି। ତେବେ ଏହା ବର୍ତ୍ତମାନ ସମୟରେ ଚାରିଆଡ଼େ ଏକ ଚାଞ୍ଚଲ୍ୟକର ଖବର ଘୁରି ବୁଲୁଛି। ଇଥିଓପିଆରେ ଆତଙ୍କବାଦୀମାନେ ଖେଳିଛନ୍ତି ରକ୍ତର ହୋଲି। ଆଖିବୁଜା ଗୁଳିମାଡ଼ରେ ଶହେରୁ ଅଧିକ ମୃତ୍ୟୁ ହୋଇଛି ଲୋକମାନଙ୍କର। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କମେଣ୍ଟ ସେ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।